ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ ଭିଡ଼ିଓ। ଏଇ ଭିଡ଼ିଓଟି ହେଉଛି ଏକ ଅର୍ଜେଣ୍ଟ ଭିଡ଼ିଓ ଯେ ଆପଣମାନେ ଅଲରେଡ଼ି ଆପଣମାନଙ୍କର ଯେଉଁ ଏଲିମେଣ୍ଟାରୀ ବିଦ୍ୟାଳୟ ଅଛି, ଯେ ଆମର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଯେଉଁ ଅଛି ବିଦ୍ୟାଳୟ ସବୁ, ସେ ବିଦ୍ୟାଳୟରେ ଆମର ଛୁଟିରେ ପରିବର୍ତ୍ତନ ହୋଇଛି। ଆମର ଛୁଟିଟି ଥିଲା ଆପଣମାନଙ୍କର ହେଉଛି 30/6/2023 ଥିଲା, ହେଉଛି ଆପଣମାନଙ୍କର ଇଦୁଲ ଜୁହା ଆମ ଛୁଟି ଲିଷ୍ଟରେ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା 29/6/2023 ହେବାକୁ ଯାଉଛି। ତ ତାର ଚିଠି ମଧ୍ୟ ଡାଇରେକ୍ଟ ମୋ ପାଖରେ ଅଛି, ଆପଣମାନେ ଦେଖନ୍ତୁ ଚିଠି ଦେଖନ୍ତୁ। କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର କରିଛନ୍ତି, ଅଫିସ୍ ନମ୍ବର ଅଛି ଏବଂ ଡେଟ୍ ପଡ଼ିଛି 28/6/2023। ସେଠାରେ ଲେଖା ହେଇଛି ଇନ୍ ପାର୍ସଲ ମଡିଫିକେସନ୍ ଅନ୍ ଦିସ୍ ଡାଇରେକ୍ଟର ଲେଟର ନମ୍ବର 24364, ଡେଟେଡ୍ ହେଉଛି 23/12/2022। ଦି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ହେଜ୍ ବିନ୍ ପ୍ଲିଜ୍ ଟୁ ଡିକ୍ଲାର ହଲିଡେ 29/6/2023 ଇନଷ୍ଟିଡ୍ ଅଫ୍ 30/6/2023 ଅନ୍ ଆକାଉଣ୍ଟ ଅଫ୍ ଇଦୁଲ ଜୁହା ଫର୍ ଦି ଏଲିମେଣ୍ଟାରୀ ସ୍କୁଲ ଅଫ୍ ଦି ଷ୍ଟେଟ୍। ତାମାନେ ଏଟା କହୁଛି ଯେ ବିଦ୍ୟାଳୟର ସମସ୍ତ ଏଲିମେଣ୍ଟାରୀ ବିଦ୍ୟାଳୟରେ, ମାନେ ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କରେ କ'ଣ ହେବ ନା 30/23 ଯେଉଁଟାକି ଶୁକ୍ରବାର ଦିନ ଯେଉଁ ଛୁଟିଟା ଥିଲା ସେଇଟା ଶୁକ୍ରବାର ନ ହେଇକି ଗୁରୁବାର ହେବା ପାଇଁ କୁହାହେଉଛି। ଏବଂ ଏଇଟା ସମସ୍ତଙ୍କୁ କ'ଣ କରିଦିଆ ହେଇଯାଉ ଅଲରେଡ଼ି ନା କପି ଫରୱାର୍ଡ଼ ଟୁ ଅଲ୍ ବିଓଜ୍ ଅଫ୍ ଦି ଷ୍ଟେଟ୍ ଇନଫର୍ମେସନ୍ ନେସେସରି ଆକ୍ସନ୍ ଦେ ଆର୍ ରିକ୍ୱେଷ୍ଟେଡ୍ ଟୁ ସର୍କୁଲେଟ୍ ଦି ଲିଷ୍ଟ ଟୁ ଅଲ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଏଡେଡ୍ ଏଲିମେଣ୍ଟାରୀ ସ୍କୁଲ ଅଣ୍ଡର ଜୁରିକ୍ସନ୍, ମାନେ ସବୁ ଏଲିମେଣ୍ଟାରୀ ବିଦ୍ୟାଳୟଙ୍କୁ ହେଇଯାଇଛି। ଏବଂ ତାପରେ ମଧ୍ୟ କପି ସବମିଟେଡ୍ ଅଲ୍ ବିଏଚ୍ ମାନଙ୍କୁ ହେଇଛି, ଅଲ୍ ସବମିଟେଡ୍ ଟୁ ପିଏସ୍ ଅନରେବୁଲ୍ ମିନିଷ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, ଆଡିସନାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱର ଇନ୍ ଫେଭର୍ ଅଫ୍ କାଇଣ୍ଡ ଇନଫର୍ମେସନ୍ ନେସେସରି ଆକ୍ସନ୍ ସେମାନଙ୍କୁ ହେଇଛି। ଏବଂ ସମସ୍ତ କଲେକ୍ଟରକୁ, ଡିଓସ୍କୁ, ଡିପିସିସ୍କୁ ମଧ୍ୟ ସିଟି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏସ୍ଡିପି ଅସେପା ଭୁବନେଶ୍ୱର, ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍କୁ ମଧ୍ୟ ହେଇଛି। କପି ଫେରୱାର୍ଡ଼ ଟୁ ଅଲ୍ ବ୍ରାଞ୍ଚ ଅଫିସର ସେକ୍ସନ୍ ଅଫିସର ଟୁ ଅଲ୍ ଡାଇରେକ୍ଟର ପିଏସ୍ ଟୁ ଡିଇ ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍। ଦେଖନ୍ତୁ ଆପଣମାନଙ୍କର ସାଇନ୍ ମାରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର 28/6/2023 ଆଜି ସାଇନ୍ ମରାହେଇଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ଟିଏ ଯେ ଆପଣମାନେ ଭାବୁଥିବେ ଯେ ପ୍ରକୃତରେ ଛୁଟି ସିନା ହେଲା, ମାନେ ଚିଠି ଗୋଟେ ଆସିଥିଲା କିନ୍ତୁ ସେଇଟା ଅଲଗା ପ୍ରକାର ଆସିଥିଲା ରାଜ୍ୟର ବିଭିନ୍ନ ଅଫିସରେ, ଏଇଟା ସ୍ପେଶାଲ ସ୍କୁଲ ପାଇଁ ଆସିଛି, ସମସ୍ତ ଏଲିମେଣ୍ଟାରୀ ସ୍କୁଲ ପାଇଁ ଆସିଛି। ତେଣୁ ଆପଣମାନେ ଜାଣନ୍ତୁ ଯେ ଆପଣମାନଙ୍କର ସାରା ରାଜ୍ୟରେ ଯେତେ ଏଲିମେଣ୍ଟାରୀ ସ୍କୁଲ ଥିଲା ଅଛି ସେମାନେ ସମସ୍ତେ ପାଳନ କରିବେ ଇଦୁଲ ଜୁହାକୁ 30/6/2023 ଛୁଟି ନ ଦେଇକି ତା 29/6/2023 ମାନେ ଗୁରୁବାର କାଲି ଛୁଟି ରହିବ। ଆଜି ପାଇଁ ଏତିକି, ବାସ୍ ଆଗକୁ ଆସି ଗୋଟେ ଭିଡ଼ିଓ ନେଇ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଠିକ୍ ଅଛି।